ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ ପ୍ରଧାନ, ଉଦୟପୁର କୀର୍ତ୍ତନ ଗାୟକ। ମୋର ଗୁରୁ ଗୋପାଳ ରାଉତ, ତାଙ୍କର କିଛି ଧାଡ଼ି ମୁଁ ଶୁଣାବାର ଲାଗି ଚାହୁଁଛେ। ସୀତା ଲକ୍ଷ୍ମଣ ସଙ୍ଗତେ ଘେନି ଓ ସୀତା ଲକ୍ଷ୍ମଣ ସଙ୍ଗତେ ଘେନି ମାନି ପିତାଙ୍କ ଆଦେଶ ରାମ ଚଲିଲେ ବନବାସ ରାମ ଚଲିଲେ ବନବାସ ରାମ ଚଲିଲେ ବନବାସ ରାମ ଚଲିଲେ ବନବାସ ଗଙ୍ଗା କୂଳରେ ସଞ୍ଜ ନଇଲା ହୋଇଲା ବିବାବରି ବୃକ୍ଷ ତଳେ ରହିଲେ ରାମ କପାଳ କୁଆଦରି ଗଙ୍ଗା କୂଳରେ ସଞ୍ଜ ନଇଲା ହୋଇଲା ବିଭାବରି ବୃକ୍ଷ ତଳେ ରହିଲେ ରାମ କପାଳ କୁଆଦରି ଅଯୋଧ୍ୟାବାସୀ ହୋ ଅଯୋଧ୍ୟାବାସୀ କାନ୍ଦନ୍ତି ବସି ଅଯୋଧ୍ୟାବାସୀ କାନ୍ଦନ୍ତି ବସି ମୁଖେ ନାହିଁ ହରସ ରାମ ଚଲିଲେ ବନବାସ ରାମ ଚଲିଲେ ବନବାସ ରାମ ଚଲିଲେ ବନବାସ ରାମ ଚଲିଲେ ବନବାସ ସୀତା ଲକ୍ଷ୍ମଣ ସଙ୍ଗତେ ଘେନି ସୀତା ଲକ୍ଷ୍ମଣ ସଙ୍ଗତେ ଘେନି ମାନି ପିତାଙ୍କ ଆଦେଶ ରାମ ଚଲିଲେ ବନବାସ ରାମ ଚଲିଲେ ବନବାସ ରାମ ଚଲିଲେ ବନବାସ ରାମ ଚଲିଲେ ବନବାସ। ଏନ୍ତା ବଢ଼ିଆ ବଢ଼ିଆ ଗୀତ ଶୁଣବାର୍ ଲାଗି କ୍ୟାପ୍ଟେନ୍ ୱାର୍ଲ୍ଡ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ବେଲ୍ ଆଇକନ୍କେ ଦବାବାର୍ଟା ନାଇଁ ଭୁଲ୍ବେ।